ବଡ଼ବିଲ, ଡକାୟତି ଯୋଜନା ବେଳେ ତିନି ଜଣଙ୍କୁ ଧଇଲା ପୁଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ପୁଣି ଏକ ଡକାୟତି ଦଳର ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ଏମ୍ ଡି ମୁସ୍ତାକ, ଝାଡ଼ଖଣ୍ଡ ରାଜ୍ୟ ଗୋଆ ଅଞ୍ଚଳର ବିକାଶ କୁମାର ସିଂ ଓ ଶ୍ୟାମସୁନ୍ଦର ଦାସ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଜଙ୍ଗଲରେ କିଛି ଦୁର୍ବୃତ୍ତ ଅପରାଧ ଘଟାଇବାକୁ ଯୋଜନା କରୁଥିବା ପୁଲିସ ପେଟ୍ରୋଲିଂ ଟିମ୍କୁ ଗୁପ୍ତ ସୂଚନା ମିଳିଥିଲା। ସୂଚନା ପାଇ ପେଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପୁଲିସକୁ ଦେଖି କିଛି ଦୁର୍ବୃତ୍ତ ସେଠାରୁ ଖସି ଯାଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ପୁଲିସ ହାବୁଡ଼ରେ ପଡ଼ି ଯାଇଥିଲେ। ପୁଲିସ ତାଙ୍କ ପାଖରୁ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଅନ୍ୟାନ୍ୟ ମାରଣାସ୍ତ୍ର, ଦୁଇ ପ୍ୟାକେଟ୍ ଲଙ୍କାଗୁଣ୍ଡ ଓ ଖାଲି ବିୟର ବୋତଲ ମଧ୍ୟ ଜବତ କରିଛି। ଗିରଫ ତିନି ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୁଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ବଡ଼ବିଲ ପୁଲିସ ସ୍ଥାନୀୟ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ଚାରି ଜଣ ଡକାୟତକୁ ଗିରଫ କରିବା ସହ ତାଙ୍କ ନିକଟରୁ ମଧ୍ୟ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିଲା। ପୁଲିସର ସକ୍ରିୟତା ପାଇଁ ଦୁର୍ବୃତ୍ତମାନେ କୌଣସି ବଡ଼ ଧରଣର ଅପରାଧ ଘଟାଇବାକୁ ସକ୍ଷମ ହୋଇନାହାନ୍ତି। କିନ୍ତୁ ଏହି ଖଣି ଅଞ୍ଚଳରେ ଏପରି ଅପରାଧିକ ମାମଲା ବାରମ୍ବାର ବଢ଼ୁଥିବାରୁ ପୁଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।